ବହୁ ବର୍ଷ ପୂର୍ବେ ବୃନ୍ଦାବନରେ ଗୋପାଳମାନେ ଇନ୍ଦ୍ର ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏକ ବିରାଟ ପୂଜାର ଆୟୋଜନ କରୁଥିଲେ। ସେମାନଙ୍କର ବିଶ୍ୱାସ ଥିଲା ଯେ ଇନ୍ଦ୍ର ଦେବତା ବର୍ଷା କରାନ୍ତି, ଯାହାଦ୍ୱାରା ଚାଷବାସ ଭଲ ହୁଏ ଏବଂ ଗାଈମାନଙ୍କ ପାଇଁ ଘାସ ମିଳେ। ଏହା ଦେଖି ବାଳକ ଶ୍ରୀକୃଷ୍ଣ ନନ୍ଦ ମହାରାଜାଙ୍କୁ ପଚାରିଲେ, "ବାବା, ଆମେ ଇନ୍ଦ୍ରଙ୍କୁ କାହିଁକି ପୂଜା କରୁଛେ? ଆମେ ତ ଗୋପାଳ। ଆମର ଜୀବିକା ଗୋବର୍ଦ୍ଧନ ପର୍ବତ ଏବଂ ଜଙ୍ଗଲ ଉପରେ ନିର୍ଭର କରେ। ତେଣୁ ଆମକୁ ଇନ୍ଦ୍ରଙ୍କ ବଦଳରେ ଗୋବର୍ଦ୍ଧନ ପର୍ବତକୁ ପୂଜା କରିବା ଉଚିତ।" କୃଷ୍ଣଙ୍କ ଉପଦେଶ ଓ ଇନ୍ଦ୍ରଙ୍କ କ୍ରୋଧ। କୃଷ୍ଣଙ୍କ କଥା ଶୁଣି ବୃନ୍ଦାବନବାସୀ ରାଜି ହେଲେ ଏବଂ ଇନ୍ଦ୍ର ପୂଜା ବନ୍ଦ କରି ଗୋବର୍ଦ୍ଧନ ପୂଜା ଆରମ୍ଭ କଲେ। ଏହା ଦେଖି ଇନ୍ଦ୍ର ଦେବତା ଭୀଷଣ କ୍ରୋଧିତ ହୋଇଗଲେ। ସେ ଭାବିଲେ ଗୋପାଳମାନେ ତାଙ୍କୁ ଅପମାନିତ କରିଛନ୍ତି। ତେଣୁ ସେ ବୃନ୍ଦାବନକୁ ଧ୍ୱଂସ କରିବା ପାଇଁ ପ୍ରଳୟଙ୍କରୀ ମେଘମାନଙ୍କୁ ଆଦେଶ ଦେଲେ। ହଠାତ୍ ଆକାଶରେ କଳା ମେଘ ଘୋଟି ଆସିଲା। ଭୟଙ୍କର ବିଜୁଳି ଓ ଘଡ଼ଘଡ଼ି ସହ ମୂଷଳଧାରାରେ ବର୍ଷା ଆରମ୍ଭ ହେଲା। ବୃନ୍ଦାବନ ପାଣିରେ ବୁଡ଼ିବାକୁ ଲାଗିଲା ଏବଂ ସମସ୍ତ ଗ୍ରାମବାସୀ ଓ ପଶୁପକ୍ଷୀ ଭୟରେ ଥରିବାକୁ ଲାଗିଲେ। ସମସ୍ତେ କୃଷ୍ଣଙ୍କ ପାଖକୁ ଦୌଡ଼ି ଯାଇ ପ୍ରାର୍ଥନା କଲେ, "ହେ କୃଷ୍ଣ, ଆମକୁ ଏହି ବିପଦରୁ ରକ୍ଷା କର।" ଶ୍ରୀକୃଷ୍ଣ ମୁରୁକି ହସିଲେ ଏବଂ କହିଲେ, "ତୁମେମାନେ ଭୟ କର ନାହିଁ। ଗୋବର୍ଦ୍ଧନ ପର୍ବତ ଆମକୁ ରକ୍ଷା କରିବେ।" ଏହା କହି ସେ ନିଜର ବାମ ହାତର କାଣି ଆଙ୍ଗୁଠିରେ ବିଶାଳ ଗୋବର୍ଦ୍ଧନ ପର୍ବତକୁ ଟେକି ଧରିଲେ, ଯେପରି ଏହା ଗୋଟିଏ ଛତା ଥିଲା। ସମସ୍ତ ବୃନ୍ଦାବନବାସୀ, ଗୋପାଳ ଏବଂ ଗାଈଗୋରୁ ସେହି ପର୍ବତ ତଳେ ଆଶ୍ରୟ ନେଲେ। ଲଗାତାର 7 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେଲା, କିନ୍ତୁ କାହାର କିଛି କ୍ଷତି ହେଲା ନାହିଁ। ଶେଷରେ ଇନ୍ଦ୍ର ବୁଝିପାରିଲେ ଯେ ଶ୍ରୀକୃଷ୍ଣ ସାଧାରଣ ବାଳକ ନୁହନ୍ତି, ସେ ସ୍ୱୟଂ ଭଗବାନ। ଇନ୍ଦ୍ର ଲଜ୍ଜିତ ହୋଇ ବର୍ଷା ବନ୍ଦ କଲେ ଏବଂ କୃଷ୍ଣଙ୍କ ପାଦ ତଳେ ପଡ଼ି କ୍ଷମା ପ୍ରାର୍ଥନା କଲେ। ସେବେଠାରୁ ଶ୍ରୀକୃଷ୍ଣଙ୍କୁ ଗିରିଧାରୀ ନାମରେ ମଧ୍ୟ ଜଣାଯାଏ। କାହାଣୀର ଶିକ୍ଷା: ଭଗବାନଙ୍କ ଶରଣାପନ୍ନ ହେଲେ ସେ ନିଶ୍ଚିତ ଭାବରେ ଆମକୁ ସମସ୍ତ ବିପଦରୁ ରକ୍ଷା କରନ୍ତି। ଅହଙ୍କାର କେବେ ହେଲେ ରହିବା ଉଚିତ ନୁହେଁ।